ଯେତେବେଳେ ଭିକ୍ଷା ମାଗିକି ଆସିଲେ ଦେଖିଲେ ଯେ ଆପଣଙ୍କ ଘରେ ତାଟିକ ବାଟ ପଡିଯାଇଛି, ତେଣୁ ଆପଣ ନିଶ୍ଚିନ୍ତ ଖୋଜିଥିବେ, ତେଣୁ ବେଶୀ ସମୟ ନବା ନାହିଁ, ଗୋଟିଏ ପଦରେ ଆସିକି ତମେ ସାଞ୍ଜଟା ନାଁରେ ପହଞ୍ଚିଯାଅ। ଗୋଟେ ଠିକଣା ଥିଲା, ଠିକଣାଟା ପାଇଲି। ମତେ ଗ୍ରାମର ଦୁଇ ତିନି ଜଣ ଭଦ୍ର ବ୍ୟକ୍ତି କହିଥିଲେ, ଗ୍ରାମରେ ଏ ଶନିଶ୍ଚର ମହାପ୍ରଭୁଙ୍କର ବାର୍ଷିକ ଉତ୍ସବ ଉପଲକ୍ଷେ ଯାତ୍ରା ଉପନିଷ୍ଠ ହଉଛି। ଆଚ୍ଛା, ହେଲାରେ କେତେ ଯୋଗୀ, କେତେ ଭୋଗୀ, କେତେ ରୋଗୀ, କେତେ ବୈରାଗୀ ଆଉ ସବୁ ଜାଗିରେ ପ୍ରତିଷ୍ଠାନ କରୁଛନ୍ତି। କାଳେ ସାନଜୋଡ଼ା ଗ୍ରାମରେ ଥିବେ, ତମେ ଯାଇକି ଟିକେ ବୁଲିକି ଦେଖିକି ଆସ। ତାଙ୍କୁ ଖୋଜିବାର ଆଜ୍ଞା।
ଦାଦା।